ସାହାଯ୍ୟ କରନ୍ତୁ ଭାଇ। ଭାଇ ମୁଁ ଆପଣଙ୍କ ଭଉଣୀ ହେବି। ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋ ସ୍ୱାମୀକୁ ଟିକେ ମେଡ଼ିକାଲ ନେବା ପାଇଁ ଟିକେ ସାହାଯ୍ୟ କରନ୍ତୁ ପ୍ଲିଜ୍। ବାବୁ ବାବୁ ମୋ ସ୍ୱାମୀକୁ ନେଇ ଚାଲନ୍ତୁ ବାବୁ। ବାବୁ ଆରେ ଲୋକଟା ମରିଯାଇଛି ନା କଣ? କିଛି ହେଇନି ତାକୁ। ସେ ବହୁତ ଭଲ ଅଛନ୍ତି। ଖାଲି ତାଙ୍କ ଦେହରେ ରକ୍ତ ବାହାରିଛି। ମୋତେ ଟିକେ ସାହାଯ୍ୟ କରନ୍ତୁ ବାବୁ। ତାକୁ ଟିକେ ମେଡ଼ିକାଲ ନେଇଯିବା ପାଇଁ ଟିକେ ସାହାଯ୍ୟ କରନ୍ତୁ। ବୁଝୁନାହାନ୍ତି କାହିଁକି? ଏଇଟା ଗୋଟେ ମର୍ଡର କେସ୍। ନାଇଁ ବଡ଼ କେସ୍ କିଛି ହେଇନି। ତାଙ୍କର କିଛି ହେଇନି। ସେ ବହୁତ ଭଲ ଅଛନ୍ତି। ମୋତେ ଟିକେ ସାହାଯ୍ୟ କରନ୍ତୁ। ସାହାଯ୍ୟ କରିଲେ ପୋଲିସ ସବୁ ବୁଝିବନି। ଯଦି କିଛି ହୋଇଯାଏ ପୋଲିସ ଆଗ ମତେ ଆରେଷ୍ଟ କରିବ।